দীর্ঘ শাসন ভিতরে বিজেপি কেমিতি উপনির্বাচনরে বাজি মারিব আৰু এইথিপাই বাজি মারিবার কথা কোৱা যাওছি যে যেহেতু প্ৰদীপ মহাৰথীঙ্ক বিয়োগ পৰে আশ্ৰিত পটনায়ক নিযুক্তি প্ৰকাশ কৰুচন্তি নিৰ্বাচন সৰিবা দিনঠু সে লোকঙ্ক সৈত অছন্তি লোকঙ্ক পাই কাম কৰুচন্তি পুনি থৰে আশ্ৰিত পটনায়ক পাখকু ফেৰিবা তাঙ্ক সৈত আলোচনা কৰিবা আশ্ৰিত বাবু আপোনাৰ নিৰ্বাচন সৰিবা দিনঠু লোকঙ্ক সৈত ৰহিলে লোকঙ্ক কথা বুজিলে ই ঘটনাটা নিৰ্বাচনৰে কেমিতি ইফেক্ট পকাইব লোকে পিপিলি নির্বাচন মণ্ডলীর বাসিন্দা চিহ্নি পারিবে যে দুঃখ সুখর সাথী দরকার না দীর্ঘদিনর সরকার দরকার না এটি পরিবর্তন চাহুচন্তি ম্যাক্সিমম লোকঙ্কর কোন প্রতিক্রিয়া রয়েছে নিশ্চিত ভাবে এটি যে 35 বর্ষর কুশাসন এবং 22 বর্ষকাল বিজু জনতা দল সরকারে রহি যেভাবে দুর্নীতি ভ্রষ্টাচার এবং নিরীহ জনসাধারণ মিনিমম সুবিধা সুযোগ পাইবার গরিব নিরীহ জনসাধারণ যে অসন্তুষ্ট হয়েছেন যে ଅତ୍ୟାଚାରର ଶିକାର ହୋଇଛନ୍ତି ତାର ପ୍ରତିଫଳନ ଏବଂ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା ଜନହିତକରୀ ଯୋଜନା ଡେଲାଙ୍ଗ ପିପିଲ ଜନସାଧାରଣ ନିଷ୍ପତ୍ତି କରି ନେଇଛନ୍ତି ଆଗାମୀ ଦିନରେ ଏଠୁ ଆଶ୍ରିତ ପଟ୍ଟନାୟକଙ୍କୁ ଭାରତୀୟ ଜନତା ପାର୍ଟିରୁ ଜୟଯୁକ୍ତ କଲେ ଗୋଟେ ଉପଯୁକ୍ତ ପ୍ରତିନିଧି ଉପଯୁକ୍ତ ଚୌକିଦାର ତାଙ୍କର ଦୁଃଖ ସୁଖରେ ରହିବ ଏବଂ ତାଙ୍କର ହକ୍ ପାଇଁ ନ୍ୟାୟ ପାଇଁ ଲଢ଼େଇ ଜାରି ରଖିବ ଏ ବିଶ୍ୱାସ ଡେଲାଙ୍ଗ ପିପିଲ ଜନସାଧାରଣଙ୍କ ମନରେ ଅଛି ଲୋକେ କହୁଛନ୍ତି ନିର୍ବାଚନ ଆସିଲେ ନେତା ଆସନ୍ତି ନିର୍ବାଚନ ସରିଲେ ନେତାଙ୍କର ଦେଖା ମିଳେନି ଇଏ ପଲିସି ଭିତରେ ଆଶ୍ରିତ ପଟ୍ଟନାୟକଙ୍କର ଭୂମିକା କ'ଣ ନିଶ୍ଚିତ ଭାବରେ ଆଶ୍ରିତ ପଟ୍ଟନାୟକ ଯେତେବେଳେ ପଞ୍ଚାୟତ ନିର୍ବାଚନ ହଉ ଜିଲ୍ଲା ପରିଷଦ ନିର୍ବାଚନ ହଉ କି ବିଧାନସଭା ନିର୍ବାଚନ ହଉ ସବୁବେଳେ ଲୋକଙ୍କ ସାଙ୍ଗରେ ରହିଛନ୍ତି ଲୋକଙ୍କ ସୁଖ ଦୁଃଖରେ ରହିଛି ସବୁବେଳେ ଚେଷ୍ଟା କରିଛି ଗରିବ ନିରୀହ ଲୋକଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଏବଂ ଲୋକଙ୍କ ହକ୍ ପାଇଁ ଲଢ଼େଇ କରିବା ପାଇଁ ତେଣୁ ସେ ବିଶ୍ୱାସକୁ ଡେଲାଙ୍ଗ ପିପିଲ ଜନସାଧାରଣ ପାଥେୟ କରିଛନ୍ତି ଏବଂ ଭରସା କରିଛନ୍ତି ନିଶ୍ଚିତ ଭାବରେ ତାଙ୍କର ଜନସାଧାରଣଙ୍କର ସୁଶାସନ ଆଗାମୀ ଦିନରେ ଆସିବ ବ୍ଲକ ପଞ୍ଚାୟତଠୁ ଆରମ୍ଭ କରି ୱାର୍ଡ଼ ପର୍ଯ୍ୟନ୍ତ ଯୁବ ମହିଳା ଛାତ୍ର ବଡ଼ ବଡ଼ ରାଜ୍ୟସ୍ତରୀୟ ନେତାଙ୍କୁ ଶାସକ ଦଳ ଆଣିକି ପ୍ରତିଷ୍ଠିତ କରିଛି ଯେ ସେମାନେ ଏଥର ଷ୍ଟ୍ରାଟେଜି କରିବେ ନିର୍ବାଚନ ଲଢ଼ିବେ ଆଉ ଏମିତିରେ ତ ବିଜେପିର ଅଭିଯୋଗରେ ଅର୍ଥ କ୍ଷମତାର ବିଜେଡ଼ି ପାଖରେ ଅଭାବ ନାହିଁ ଏ ସବୁକୁ ଆପଣଙ୍କ ଷ୍ଟ୍ରାଟେଜି କେମିତି କାଉଣ୍ଟର କରିବ ରାଜ୍ୟ ନେତୃତ୍ୱମାନଙ୍କ ଆପଣଙ୍କର କେମିତି ଲୋକଙ୍କ ପାଖରେ ପହଞ୍ଚିବେ ଜନସାଧାରଣଙ୍କର ନିଷ୍ପତ୍ତି ଏବଂ ସମ୍ମାନସ୍ପଦ ଭୋଟର ଭାଇ ଓ ଭଉଣୀମାନଙ୍କ ନିଷ୍ପତ୍ତି କୌଣସି ନେତା ମନ୍ତ୍ରୀଙ୍କର କାର୍ଯ୍ୟ ଦେବ ନାହିଁ ଜନସାଧାରଣ ନିଷ୍ପତ୍ତି କରି ନେଇଛନ୍ତି ଆପଣ ଦେଖନ୍ତୁ ପଛରେ ବିଶାଳ ସମାବେଶ ଯେଉଁଭଳିଆ ଭାବରେ ଯୁବକ ସମାଜ ଉତ୍ସାହିତ ହୋଇ ଆମ ଅଞ୍ଚଳରୁ ଉତ୍ସାହିତ ହୋଇ ଆଜି ଭାରତୀୟ ଜନତା ପାର୍ଟିକୁ ଆସନକୁ ନେବା ପାଇଁ ର ର ର ସିଧାସଳଖ କିଭଳି ଭାବରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଯେଉଁଠି ବିଜେପିକୁ ତେଣୁ ନିଷ୍ପତ୍ତି ନେଇଛନ୍ତି ପରିବର୍ତ୍ତନ କରିବେ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ସୁଶାସନ ଡେଲାଙ୍ଗ ପିପିଲିରେ ପ୍ରତିଷ୍ଠା କରିବେ ବାବା ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଏ ବିଜେଡ଼ିର ଯେଉଁ ଷ୍ଟ୍ରାଟେଜି ଯେ ଉପନିର୍ବାଚନରେ ଆଜି ପର୍ଯ୍ୟନ୍ତ ନିର୍ବାଚନ ବିଜୟୀର ସ୍ୱାଦ ବିଜେପିକୁ ଚଖେଇ ଦେଲେ ନାହିଁ ସେମାନେ କିନ୍ତୁ ଏଠି ତ ପୁଣି ଥରେ ସେ ଉପନିର୍ବାଚନ ଆପଣ ବିଜୟର ସ୍ୱାଦ ଚାଖିବେ ବୋଲି ଭାବୁଛନ୍ତି ଦେଖନ୍ତୁ ମୁଁ ମଧ୍ୟ ଆପଣଙ୍କ ସହିତ ସହମତି ପ୍ରକାଶ କରୁଛି ଯେ ଉପନିର୍ବାଚନରେ ଆମେ କେବେ ସଫଳ ହୋଇନାହୁଁ କିନ୍ତୁ ପିପିଲି ନିର୍ବାଚନ ମଣ୍ଡଳୀ ଗୋଟିଏ ଭିନ୍ନ ନିର୍ବାଚନ ମଣ୍ଡଳୀ ଏଠାରେ ବହୁତ ମ୍ୟାଚ୍ୟୁର୍ଡ଼ ଜନସାଧାରଣ ଅଛନ୍ତି ଏବଂ ମୋର ବିଶ୍ୱାସ ଯେ ଏଇ ଉପନିର୍ବାଚନ ଗୋଟିଏ ଐତିହାସିକ ଉପନିର୍ବାଚନ ହେବ ଏବଂ ଯେଉଁ 21 ବର୍ଷ ଧରି ନିର୍ବାଚନ ଭାବରେ ବିଜେଡ଼ି ସରକାର କରୁଛି ଉପନିର୍ବାଚନ ଜିତୁଛି ତା'ର ପତନ ଘଟିବ ଏବଂ ଡାଉନଫଲ୍ର ଯେଉଁ ମୂଳଦୁଆ ପକାଇବା କଥା ପିପିଲି ଜନସାଧାରଣ ନିଶ୍ଚିତ ଭାବରେ ବିଜେଡ଼ିକୁ ଏଥିରେ କବର ଦେବେ ଏବଂ ଆମେ ଏ ନିର୍ବାଚନରେ ସଫଳ ନିଶ୍ଚିତ ଭାବରେ ହେବୁ ପୁରୀ ଜିଲ୍ଲାରେ ପୁରୀ ବ୍ରହ୍ମଗିରି ପରେ ପରେ ଗୋଟିଏ ରହୁଛି ପିପିଲି ଏଠି ମଧ୍ୟ ଜନସମର୍ଥନ ପୂର୍ବ ବର୍ଷ ଅପେକ୍ଷା ଆପଣ ଆସିଲା ପରେ ଦେଖୁଥିବେ ଏହାକୁ ଭୋଟ୍ରେ କେମିତି ପ୍ରତିଫଳିତ କରିବ ବିଜେପି ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଲାଷ୍ଟ ଇଲେକ୍ସନରେ ମଧ୍ୟ ଆଶ୍ରିତ ପଟ୍ଟନାୟକ ବହୁ ଭୋଟ୍ ପାଇଥିଲେ ଏବଂ ଅଳ୍ପ ଭୋଟ୍ ମାଧ୍ୟମରେ ସେ ହାରିଯାଇଥିଲେ କିନ୍ତୁ ତାଙ୍କର ଗ୍ରାସରୁଟ୍ ସହିତ କନେକ୍ଟିଭିଟି ଅଛି ସେ ପୂର୍ବରୁ ଏଠାରେ ନୋମିନି ଥିଲେ ସରପଞ୍ଚ ଥିଲେ ଜିଲ୍ଲା ପରିଷଦ ଥିଲେ ଏବଂ ବ୍ଲକ ଚେୟାରମ୍ୟାନ୍ ମଧ୍ୟ ଥିଲେ ତେଣୁ ଗ୍ରାସରୁଟ୍ ଲୋକଙ୍କ ସହିତ ତାଙ୍କର ଗତବଗତ ଭାବରେ ସେ ଜଡ଼ିତ ଅଛନ୍ତି ଏବଂ ଯାହା ଏହି ଇଲେକ୍ସନରେ ହିଁ ଯେଉଁ ଅନୁକମ୍ପା କଥା ଆସୁଛି ନିଶ୍ଚିତ ଭାବରେ ମୁଁ ଭାବୁଛି ଯେ ଅନୁକମ୍ପାର ଯଦି ଭୋଟ୍ ଆସିବ ତେବେ ଆଶ୍ରିତ ପଟ୍ଟନାୟକଙ୍କୁ ହିଁ ଲୋକ ଭୋଟ୍ ଦେବେ ଏବଂ ଜୟଯୁକ୍ତ କରାଇବେ